ଇରାନ ଆଉ ଆମେରିକା ଯୁଦ୍ଧ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରୋପାଗାଣ୍ଡା ଏବଂ ବିଭିନ୍ନ ସମୟରେ ବିଭିନ୍ନ ରଣନୀତି ଦେଖିବାକୁ ମିଳୁଛି। ତେବେ ଯେପରି ସୁଇଜରଲ୍ୟାଣ୍ଡରେ ଯେଉଁ ଶାନ୍ତି ବାର୍ତ୍ତା ହେଇଥିଲା, ଯେଉଁ ଏମୟୁ ସିଗ୍ନେଚର ହେଇଥିଲା ବୋଥ କଣ୍ଟ୍ରିରୁ, ସେଇ ଏମୟୁରେ ମେନସନ ଥିଲା ଯେଉଁ 14ଟି ପଏଣ୍ଟ, ସେ ପଏଣ୍ଟକୁ ନେଇ କିଛି କିଛି ଜାଗାରେ ସହମତି ମଧ୍ୟ ପ୍ରକାଶ ପାଇଥିଲା ଏବଂ ଗ୍ରୀନ ସିଗ୍ନାଲ ବୋଥ ସାଇଡରୁ ଆସିଲା ପରେ ଗୋଟେ ହରମୁଜ ଖୋଲିଥିଲା। ବିଶ୍ୱରେ ଗୋଟେ ଆଶ୍ୱସ୍ତି ପରିବେଶ ସୃଷ୍ଟି ହେଇଥିଲା ଏବଂ କ୍ରୁଡ ଅଏଲର ଯୋଉ ପୁରା ଆମେ ଦେଖିଥିଲୁ ତାର ରେଟ୍ ମଧ୍ୟ ହ୍ରାସ ହେଇଥିଲା। ତେବେ ଠିକ ତାର 12 କି 13 ଦିନ ପରେ ଯେପରି ଭାବରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁ ପ୍ରକାରର ସଙ୍କଟ ଦେଖାଯାଇଛି ଏବଂ ଦୁଇଟି ଦେଶ ମଧ୍ୟରେ ଯେଉଁ ପ୍ରକାର ତିକ୍ତତାର ଚରମ ସୀମାରେ ପହଞ୍ଚିଛି, ଏଥିରୁ ଲାଗୁନାହିଁ ଯେ ଆଗାମୀ କିଛି ଦିନ ଭିତରେ ଏ ଯୁଦ୍ଧ ସରିବ ବା ଏ ଯୁଦ୍ଧର ସମାଧାନ ହେବ ବା ଏମୟୁର ଯେଉଁ ପଏଣ୍ଟ ଅଛି ସେସବୁ ପଏଣ୍ଟକୁ ନେଇ ଗୋଟେ ପ୍ରକାରର ଶାନ୍ତି ବାର୍ତ୍ତା କାୟମ ରହିବ। କାରଣ ଯେଉଁ ଶାନ୍ତି ବାର୍ତ୍ତା ପାଇଁ ଇସ୍ରାଏଲକୁ ଆମେରିକା ଏବଂ ଇରାନ ନିନ୍ଦା କରୁଥିଲେ, ଆଜି ସେହି ଆମେରିକା ଇସ୍ରାଏଲ ସହିତ ମିଶି ପୁଣି ଆଉ ଥରେ ବଡ଼ ଧରଣର ଆଟାକ୍ କରିବାର ପ୍ଲାନ୍ କରିଛି। ୟାରି ଭିତରେ ଯେତେବେଳେ 25 ତାରିଖ କଥା ଆମେ କହିବା, 25 ଜୁନରେ ଯେଉଁ ସିଙ୍ଗାପୁର ଜାହାଜକୁ ଇରାନ ଡ୍ରୋନ ଯୋଗେ ମାରି ଖସେଇଥିଲା, ତା ପରେ ପରେ ଆମେରିକା ଏହା ଯେଉଁ ସିଜ୍ ଫାୟାର ଉଲ୍ଲଂଘନ କହି ପ୍ରତି ଆକ୍ରମଣ କରିଥିଲା ଏବଂ ଯେଉଁଥିରେ ସିରିକ, ୟାସମି ଦ୍ୱୀପ ଏହିପରି ଭାବରେ ପ୍ରିସାଇଜ ପଏଣ୍ଟରେ ଆଟାକ୍ କରିଥିଲା। ଆଉ ତାର ଠିକ କିଛି ଦିନ ପରେ ଅର୍ଥାତ୍ ତାର ଠିକ 12 ଘଣ୍ଟା ପରେ କି 24 ଘଣ୍ଟା ପରେ ଇରାନ ମଧ୍ୟ ରିଟିଲିଏସନ ଜୋରଦାର କରିଥିଲା ଏବଂ ଇରାନର ରିଟିଲିଏସନରେ ଡୋନାଲ୍ଡ ଟ୍ରମ୍ପ ରକ୍ତମୁଖା ହେଇଥିଲେ ଏବଂ ସେ ଠିକ ଇରାନର ଯେଉଁ ପ୍ରକାର ବେସ୍ ଉପରେ ଆଟାକ୍ କରିଥିଲେ, ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ କରିଥିଲେ, ଡ୍ରୋନ୍ ସେଣ୍ଟର ଉପରେ ଆଟାକ୍ କରିଥିଲେ, ସାମରିକ ଶକ୍ତିକୁ ଆହୁରି ଦ୍ୱିଗୁଣିତ କରିଥିଲେ। ଠିକ ସେହିପରି ଅପରପକ୍ଷରୁ ମଧ୍ୟ ଇରାନ ଯେଉଁପରି ଭାବରେ ଆମେ ଦେଖିଲୁ ବାହାରିନ, କୁଏତ, ଯେଉଁ ଆମେରିକାନ ଏୟାରବେସ୍ ଯୋଉଠି ଯୋଉଠି ଅଛି, ପର୍ଟିକୁଲାର ସେଇ ଜାଗାରେ ପାଖାପାଖି 8ଟି ବେସ୍ ଉପରେ ସିଧାସଳଖ ଆଟାକ୍ କରିଥିଲା। ତେବେ ଏପରି ଭାବରେ କାଉଣ୍ଟର ଅଫେନ୍ସ ଏବଂ ଅଫେନ୍ସ ଜୋରଦାର ଯେତେବେଳେ ଚାଲିଥିଲା, ଏ ସମୟରେ ଆଗାମୀ 30 ତାରିଖ ଦିନ ଦୋହାରେ, ଯେଉଁ କତରର ଦୋହା, ସେଠାରେ ଆଉ ଗୋଟେ ଶାନ୍ତି ବାର୍ତ୍ତାର ଫାଇନାଲ ନିଷ୍କର୍ଷ ପାଇଁ ଗୋଟେ ସିଟିଂ ହେବାର ସହମତି ପ୍ରକାଶ ପାଇଛି। ତେବେ ଯେତେବେଳେ ସୁଇଜରଲ୍ୟାଣ୍ଡର ଏମୟୁ ଫେଲ ହେଇଗଲା ବା ଯେଉଁ ଏମୟୁକୁ ନେଇ ଗୋଟେ ଦସ୍ତାବେଜ ତିଆରି କରାଯାଇଥିଲା, ତାକୁ ନେଇ ବିଶ୍ୱ ମଧ୍ୟ ଗୋଟେ ପ୍ରକାରର ଆଶା ବାନ୍ଧିଥିଲା, କିନ୍ତୁ ଦୁଇଟି ସାରା ଦେଶ ତାକୁ ମାନିନଥିଲେ ଏବଂ ଯଦି ସେଥିରେ ଅଡ଼ି ବସିଥିଲା ହରମୁଜ ଉପରେ ଇରାନ, ସେ ହରମୁଜ ପଏଣ୍ଟକୁ ନେଇ ଯେଉଁ ଟୋଲ ଟ୍ୟାକ୍ସ ବାବଦରେ ବର୍ତ୍ତମାନ ଇରାନ ସିଧାସଳଖ କହୁଛି ଯେ ଟୋଲ ଆଦାୟ କରିବ ଏବଂ ସମସ୍ତ ଜାହାଜକୁ ସର୍ଭେଲାନ୍ସରେ ସେ ରଖିବ, ତାର ଅକ୍ତିଆର ରହିବ, ଅନ୍ତର୍ଜାତୀୟ ମାନ୍ୟତା ପାଇବା ଦରକାର ହରମୁଜ। କିନ୍ତୁ ସେ ଉଦାହରଣ ଦେଇଥିଲା ଟୋଲ ଟ୍ୟାକ୍ସ ବାବଦରେ ଯେଉଁ ତୁର୍କୀ ଯେପରି ଭାବରେ ତୁର୍କୀ ତାର ଯେଉଁ ଷ୍ଟ୍ରିଟ୍ରେ ଜାହାଜ ଯାତାୟାତ କରିବାରେ ଟୋଲ ଟ୍ୟାକ୍ସ ବା ଫିସ୍ ନେଉଛି, ତା ବାବଦରେ ମେଣ୍ଟେନାନ୍ସ ବା ସୁରକ୍ଷାରେ ଦେବା ବା ଯେପରି ତା ବନ୍ଦରରେ ଜାଗା ଦେବା, ଏସବୁ କାରଣ ପାଇଁ ତୁର୍କୀ ଯେପରି ନେଉଛି, ଏକ୍ଜାକ୍ଟଲି ସେଇ କଥା ଇରାନ ମଧ୍ୟ ହରମୁଜ ପାଇଁ ଲାଗୁ କରିଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ତାକୁ ରାଜି ନାହିଁ। ଡୋନାଲ୍ଡ ଟ୍ରମ୍ପ ସେ ବାବଦରେ ଟୋଟାଲ ଜିଦ୍ରେ ଅଟଳ, ଯେମିତି ନାଭାଲ ବ୍ଲକେଟ୍ କରିଥିଲେ, ଏବେ ପୁଣି ଠିକ ହରମୁଜ ପାଖରେ ସେ ଆଟାକ୍ କରି ଚାଲିଛନ୍ତି। ତେଣୁ ଏବେକାର ଯେଉଁ ସମୟ, ଏବେକାର ଯେଉଁ ପ୍ରକାର ଯୁଦ୍ଧର ନୀତିରୁ ଦେଖାଯାଉଛି ଯେ ଆଗାମୀ 30 ତାରିଖ ଦୋହାର ଯେଉଁ ବୈଠକ ହେବ, ସେ ବୈଠକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଫେଲ ହେବ। କାରଣ ସେ ବୈଠକରେ ଯେଉଁ ଆଲୋଚନା ହେବାର ଅଛି ଏଇ ଏମୟୁ ବାବଦରେ, ହରମୁଜ ବାବଦରେ, ୟୁରାନିୟମ ଏନରିଚମେଣ୍ଟ ବାବଦରେ ବା ନ୍ୟୁକ୍ଲିୟର ପ୍ରୋଗ୍ରାମ ବାବଦରେ ବା $300 ବିଲିୟନ ରିଡେଭଲପମେଣ୍ଟ ବାବଦରେ ବା ଆହୁରି ମଧ୍ୟ ଯେମିତିକି ଇରାନ ପାଖରେ ଯେଉଁ ସର୍ତ୍ତ ଥିଲା ଯେ ଡିଫ୍ରିଜ କରିବା ପାଇଁ ଯେଉଁ ଫ୍ରିଜିଂ ଆମାଉଣ୍ଟ ରହିଛି $24 ବିଲିୟନ ବାବଦରେ। ତେଣୁ ଏ ବାବଦରୁ
जो जो पॉइंट उपरे वर्तमान निष्कर्ष बाहर देखा जाउछि आगामी दिन दोहारे अर्थात शांतिपूर्ण समाधान हबार युद्ध जो आशा करा जाउछि ताहा मध्य फेल हबो इथिपाई कारण कोनोसी देशर कोनोसी देश उपरे ट्रस्ट नाही विश्वास रो अभाव पाई आजि एपरि भाबरे दुईटी देश आक्रमण मुखा होइचंती एवं जेपरि भाबरे युद्धास्त्र प्रस्तुत रखिचंती सामरिक सेना प्रस्तुत रखिचंती बूट्स ऑन ग्राउंड करिया पाई समाने वर्तमान आगो को बाहरी आछंती एवं एपरि कले विश्व आहुरी संकट रे गति करिवो जो हरमुज प्रणाली जो 40% ऑयल पास करे ताहा से देश माने पाई परिबे नाही जा फल जो प्रेसर हम अमेरिका ऊपर जमी डोनाल्ड ट्रंप आगामी मिड टर्म प्रस्तुत होता बेले इज्राएल आगामी निर्वाचन प्रस्तुत होता बेले ईरान रेजिम को कन्स्टांट करी तार इकोनॉमिक डेवलपमेंट करने को आशा करुवा बेले युद्ध सबकिछि स्वप्न को धूलिसात करिवो एथिरे संदेह नाही।